नाट्य शक्ति मांकरो पूजा मुझे पापी दुर्गा पूजा କରିପାରିବି ନାହିଁ କରିପାରିବି ନାହିଁ ତାହେଲେ ତୁ ମରିବୁ ବରିଷ୍ଠ ଦେଖ ମାଙ୍କର ପୂଜା ମୁଁ ସେ ପାପିନି ଦୁର୍ଗା ପୂଜା କରିପାରିବି ନାହିଁ शक्ति मांकरो आदे शंकर जी लगी कह मांकर पूजा करिबु ना मरिबु ମୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ସେ ପାପିନି ଦୁର୍ଗା କରିପାରିବି ମରରେ कह मांकर पूजा करू
ନାମରେ ନା ମୁଁ ସେ ପପିଲି ଦୁର୍ଗା ପୂଜା କରିପାରିବି ନାହିଁ କରିପାରିବି ନାହିଁ। ମହାପ୍ରଭୁ କିଏ ମଙ୍ଗି ମିଳିନାହାନ୍ତି ଗୋଟିଏ ଉପାୟ ଅଛି ଲାଭବାନ ଅଛି ହଁ 10 ଲକ୍ଷ ଟଙ୍କା ଏ ସୁଚନ୍ଦ୍ର ସେନା ଆଖିଦିବାକୁ ବିକ୍ରି କରିବ 10 ଲକ୍ଷ ଆପଣ 5 ଲକ୍ଷ ଆଉ ମୋର 5 ଲକ୍ଷ ଶଙ୍ଖ ଦିଏ କାର୍ଯ୍ୟଟା ଯେପରି ଅବହେଳିତ ନ ହୁଏ ଏବେ ଚାଲ ସେ ରାଜପୁତ୍ରକୁ ଅନ୍ଧ